ପ୍ରସାଦ ଖାଇବାକୁ ଆସିଛନ୍ତି ନା ନା କୁଆଡେ କୋଉଠି ହଜିଲ ଏ ମେଳାରେ ହଜି ହଉଛ ନା ଆହୁରି ହଜୁଛ ଗାଁ ଲୋକ ହେଇକି ନା କଣ କରିବ ଚଢେଇ ପିଠା କଣ ନେଇକି ପଳେଇ ଯାଉଛି ପଦିନ ଦେଖିଥାନ୍ତେ କାହିଁକି ଦାଦା ଦେଖ ଲୋକ କେତେ ରହିଛନ୍ତି ଇଏ କିଏ ଗୋଟେ ଗଲା ଲୋକ ଦେଖ ପୁରା ରାସ୍ତାରୁ ପୁରା ଲାଗିଛନ୍ତି ପୁରା ଭଲ ଲାଗୁଛି ଆମେ ଆସି ବୁଲିବାଲି ଖାଇଦେଉଛୁ କେମିତି ଲାଗୁଛି ମନ୍ଦିର ବହୁତ ବଢିଆ ଖାଇବା ପିଇବା ପରିବେଶ ବହୁତ ଭଲ ବହୁତ ଭଲ ଭାଇ ଟିକେ ଛାଇ ଚାଲିଲ କାଲି ଆସିଥିଲ କାଲି ଆସିନି ଦେଖି ଯାଇ ଖାଇବ ଟିକେ ଝାଡ଼ା ଏକ ନମ୍ବର মেঘ